କ'ଣ ସତରେ ଏତେ ନୃଶଂସ ହୋଇପାରେ ମଣିଷ? କଳାର ଆଳ ଦେଖାଇ କ'ଣ ପଶୁଙ୍କ ସହ ଏମିତି ବର୍ବରତା କରାଯାଇପାରିବ? ଏ ଦୃଶ୍ୟ ଏତେ ବର୍ବର ଯେ ଏହାକୁ ଆମେ ଖୋଲାଖୋଲି ଆପଣଙ୍କୁ ଦେଖାଇବାକୁ ଅସମର୍ଥ। ଆପଣ ବି ଖାଲି ଆଖିରେ ଏ ଦୃଶ୍ୟ ଦେଖିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ପୌରାଣିକ କଥାବସ୍ତୁକୁ ଆଧାର କରି ପରିବେଷଣ ହୋଇଥିବା ରାମାୟଣ ନାଟକରେ ମଞ୍ଚସ୍ଥ ହୋଇଛି ଏଭଳି ଦୃଶ୍ୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଲବ ଗ୍ରାମରେ ପରିବେଷଣ ହୋଇଥିବା ରାମାୟଣ ନାଟକରେ ମଞ୍ଚ ଉପରେ ଏଭଳି ବର୍ବରତା ଘଟାଇଛନ୍ତି କିଛି କଳାକାର। ରାକ୍ଷସ ଭୂମିକାରେ ଅଭିନୟ କରିଥିବା କିଛି କଳାକାର ଦୃଶ୍ୟକୁ ଜୀବନ୍ତ କରିବାକୁ ମଞ୍ଚ ଉପରେ ଏକ ଜୀବନ୍ତ ଘୁଷୁରୀର ପେଟ ଚିରି ତାର ଅନ୍ତ ବୁଜୁଳାକୁ କଞ୍ଚା ଚୋବାଇଛନ୍ତି। ଅନ୍ୟପଟେ ଏହି ଯାତ୍ରାର ଆଉ ଏକ ଦୃଶ୍ୟରେ କିଛି କଳାକାର ଜୀବନ୍ତ ବିଷଧର ସାପକୁ ହାତରେ ଧରି ଖେଳାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହି ଦୁଇଟି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାମାୟଣ ମଞ୍ଚରେ ଏଭଳି ନିଷ୍ଠୁରତାକୁ ନାପସନ୍ଦ କରିଛନ୍ତି ଦର୍ଶକ। ଲୋକ ଯେଉଁ ଏଭଳିଆ କାମ କରୁଛନ୍ତି ଏଇଟା ଟୋଟାଲି ଠିକ୍ ନୁହେଁ। ଆଉ ରାମାୟଣ ନାଁରେ ଯେଉଁ କରୁଛନ୍ତି ଏଇଟା ତ ସବୁଠୁ ବଡ଼ ଭୁଲ। ଆଉ ଦ୍ୱିତୀୟ ଜିନିଷ, ଏ ଯେଉଁ ଏଭଳିଆ କାମ କରୁଛନ୍ତି ଏମାନଙ୍କ ଉପରେ ଯେଉଁ ଆମର ଏନିମାଲ୍ କ୍ରୁଏଲ୍ ଆକ୍ଟ ଅଛି ସେଇଟା ନିହାତି ଲାଗିବା ଦରକାର। ଆ ଦ୍ୱାରା ସମାଜକୁ ବି ଗୋଟେ ଭୁଲ ମେସେଜ୍ ଯାଉଛି, ଯେଉଁ ଆପଣ ସାପ ଇଏ କରୁଛନ୍ତି, କୁକୁଡ଼ା ଇଏ କରୁଛନ୍ତି, ଆ ଦ୍ୱାରା ଲୋକଙ୍କ ଭିତରେ ବି ଗୋଟେ ବିକୃତ ଭାବନା ସୃଷ୍ଟି ହେଉଛି, ଯାହାଦ୍ୱାରା ଆମର ଯେଉଁ ସଂସ୍କୃତି ସଭ୍ୟତା ରହିଛି, ରାମାୟଣର ଗୋଟେ ମହତ୍ତ୍ୱ ରହିଛି, ସେଇଟା କେଉଁଟା ନା କେଉଁଟା ଗୋଟେ ଖଣ୍ଡନ ହେଉଛି। ଆକୁ ବି ଆମେ ବିରୋଧ କରୁଛୁ। ଭଗବାନଙ୍କ ନାଁରେ ନିଷ୍ଠୁରତାକୁ ଦିଆଯିବନି ପ୍ରଶୟ। ଓଡ଼ିଆ ସଂସ୍କୃତି ଓ ସଭ୍ୟତାରେ ଯାତ୍ରା ବା ମଞ୍ଚ ନାଟକର ରହିଛି ବେଶ ଆଦୃତି, ଯାହାର ଫାଇଦା ନେଇ କିଛି ଗୋଷ୍ଠୀ ଏହା ମାଧ୍ୟମରେ ସମାଜରେ ଖେଳାଉଛନ୍ତି କୁସଂସ୍କାର। ପଶୁଙ୍କ ଉପରେ କରାଯାଉଛି ଅକଥନୀୟ ଅତ୍ୟାଚାର। ଏହି ଦୁଇଟି ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ପୃକ୍ତ କଳାକାର ଏବଂ କମିଟି ବିରୋଧରେ ପ୍ରାଣୀ ନିଷ୍ଠୁରତା ଆଇନ ଆଧାରରେ ମାମଲା ରୁଜୁ କରି ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅଳ୍ପ ସମୟରେ ଅଧିକ ନାଁ ଉଠିବା ପାଇଁ ଏହା ଏକ ଗୋଟେ ପାଲା, ଯେଉଁଟାକି ଗୋଟେ ବିଭତ୍ସ ଗୋଟେ ଦୃଶ୍ୟ। କାରଣ ଯେଉଁଠି ଯେଉଁଠି ଯେଉଁ ପ୍ରତିଭା ମାନେ କମ୍ପିଟିସନରେ ନାଟ ହୁଏ, ଏଇଠି ରାମାୟଣ ଲାଗିଛି, ସେଇଠି ରାମାୟଣ ଲାଗିଛି, ବୋଲେ ସେଇଠି କ'ଣ କରନ୍ତି, ଅଧିକ ଆକର୍ଷଣ କରିବା ପାଇଁ, ଅଧିକ ଗହଳି କରିବା ପାଇଁ, ବା ଆମେ ଜିତିଲୁ ବୋଲିକିରି ଗୋଟେ ଗୋଟେ ପୁହୁଡ଼ି ମାରିବା ପାଇଁ, ଯେଉଁଟାକି ସାପର ଖେଳ, ଯେଉଁକି ଘୁଷିରି ଖାଇବା, ରାକ୍ଷସମାନଙ୍କର ଯେଉଁ ପ୍ରବୃତ୍ତି କାମ କରିଥାଏ, ଏଇଟା ଆଇନତ ଅପରାଧ ଆଉ ସମାଜକୁ ମଧ୍ୟ ଗୋଟେ ଗୋଟେ କୁସନ୍ଦେଶ ବା ବାର୍ତ୍ତା ଦେଉଛି। ଏ ଅପସଂସ୍କୃତି ବୋଲି କୁହାଯିବ ନିଶ୍ଚିତ ଭାବେ, କାରଣ ଏହାକୁ ସରକାର ତରଫରୁ ଆଉ ଗୋଟେ ସଚେତନ ନାଗରିକମାନେ ବିରୋଧ କରିବା ଉଚିତ। ଯାତ୍ରା ଅବା ମଞ୍ଚ ନାଟକକୁ ଓଡ଼ିଆ ସଂସ୍କୃତିର ପ୍ରାଣ କେନ୍ଦ୍ର ବୋଲି କୁହାଯାଏ। ଗାଁ ଗହଳି ହେଉ ଅବା ସହରର ରଙ୍ଗୀନ ପରିବେଶ, ଏହି କଳାର ଆଦୃତି ସର୍ବୋପରି ରହିଥାଏ। ହେଲେ ଆଧୁନିକ ସମାଜର କିଛି ଗୋଷ୍ଠୀ ଏହି ଲୋକାଦୃତ କଳାର ଫାଇଦା ଉଠାଇ ସମାଜରେ କୁସଂସ୍କାର ଖେଳାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଅଶ୍ଳୀଳତା ହେଉ ଅବା ନିଷ୍ଠୁରତା କିମ୍ବା ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇ ରାତାରାତି ଫେମସ୍ ହେବାକୁ କରାଯାଉଥିବା ଏ ଉଦ୍ୟମ ବିରୋଧରେ ସ୍ୱର ଏବେ ତୀବ୍ର ହେବାରେ ଲାଗିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।